ମମତାଙ୍କୁ ଘାରିଲାଣି କି ପ୍ରତ୍ୟାଖ୍ୟାନର ଭୟ? ଟିଏମ୍ସି କର୍ମୀଙ୍କ ଆତଙ୍କ ରାଜରେ ଦିଦି ଚୁପ୍ କାହିଁକି? ବେଙ୍ଗଲରେ ବିଜେପିର ବିଜୟ ପଥ ରୋକିବାକୁ ଟିଏମ୍ସିର ପଥର ମାଡ଼, ପ୍ରଚାର ବେଳେ ଫୋପାଡ଼ିଲେ ଇଟା ପଥର। ପଶ୍ଚିମବଙ୍ଗର ଦକ୍ଷିଣ ଚବିଶ ପ୍ରଗଣା ଜିଲ୍ଲାର ଡାଇମଣ୍ଡ ହର୍ବର ଅଞ୍ଚଳରେ ଏକ ରାଲିକୁ ଯିବାବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍କେଡ୍ ଆକ୍ରମଣର ଶିକାର ହୋଇଛି। ଏଥିସହ ଦଳୀୟ ନେତା କୈଳାସ ବିଜୟବର୍ଗୀଙ୍କ କାର୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ରାସ୍ତାରେ ଯାଉଥିବା ବେଳେ କିଛି ଲୋକ ତାଙ୍କ କାର୍ ଉପରକୁ ଟେକା ପଥର ମାଡ଼ କରିଥିବାର ହୋଇଛି ଅଭିଯୋଗ। ବିଜେପି ସଭାପତି ଜେପି ନଡ୍ଡାଙ୍କ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତର ଆଜି ଅନ୍ତିମ ଦିନ। ଘଟଣାକୁ ନିନ୍ଦା କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦିଦି ଏବଂ ତାଙ୍କ ଗୁଣ୍ଡାମାନେ କାହିଁକି ଏତେ ଭୟଭୀତ? ଏହା ପ୍ରତ୍ୟାଖ୍ୟାନ ହେବାର ଭୟ କିଏ? ସେହିପରି ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲୀପ ଘୋଷ କହିଛନ୍ତି, ଡାଇମଣ୍ଡ ହର୍ବର ଅଭିମୁଖେ ଯିବାବେଳେ ଟିଏମ୍ସି ସମର୍ଥକମାନେ ରାସ୍ତା ଅବରୋଧ କରି ନଡ୍ଡାଙ୍କ କାର୍କୁ ପଥର ଫିଙ୍ଗିଥିଲେ, ଯାହାକି ଟିଏମ୍ସିର ଅସଲ ଚିତ୍ର। ହମାରେ ମତସ୍ୟ ସେ ଜୁଡ଼େ ହୁଏ ହମାରେ ମତସ୍ୟ ସମାଜ କେ ଲୋକ ଆଜ ମେରେ ସାମ୍ନେ ଖଡେ ହେଁ ବୈଠେ ହେଁ ଉନକେ ଲିଏ ପ୍ରଧାନମନ୍ତ୍ରୀ ଜୀ ନେ 1,000 କରୋଡ ରୁପେ ଭେଜା 12,000 କରୋଡ ରୁପେ ଅଲଗ ସେ ଭେଜନେ କି ବାତ କହି ଲେକିନ ହମାରି ମମତା ଜୀ ନେ ଭ୍ରଷ୍ଟାଚାର ମେ ଉପର ସେ ନିଚେ ତକ ଜୋ ସଲିପ୍ତତା ଦିଖାଇ ହେ କି ହାଇ କୋର୍ଟ କୋ କହନା ପଡ଼ା କି ଜୋ 1,000 କରୋଡ ରୁପେ ପ୍ରଧାନମନ୍ତ୍ରୀ ଜୀ ନେ ଭେଜେ ଥେ ଉସକା କୋଇ ଲେଖା ଝୋକା ନହି ହେ ଇସଲିଏ ସିଏଜି ଇସକା ଲେଖା ଝୋକା କରେ ଔର ଇସକେ ଖିଲାଫ ମମତା ଜୀ ସୁପ୍ରିମ କୋର୍ଟ ମେ ଗଇ ଭୟ କା ହେ କିସ ଚିଜ କା ଭୟ ହେ ମମତା ଜୀ କୋ ଅରେ ଏକ ତୋ ଚୋରି ଉପର ସେ ସିନା ଚୋରି ଏକ ତୋ ବେଇମାନୀ ଉପର ସେ ଉସେ ବଚନେ କି କୋଶିଶ ମିତ୍ରୋ ୟେ ଆପକେ ହକ ପର ଡାକା ଡାଲନେ କା କାମ କିଆ ଗୟା ହେ ପ୍ରଧାନମନ୍ତ୍ରୀ ଜୀ ନେ ଆପକି ଚିନ୍ତା କି आपके लिए 80 करोड़ जनता के लिए 5 किलो चावल 5 किलो गेहूं और 1 किलो दाल प्रति व्यक्ति 80 करोड़ जनता को दिया गया जो यहां भी बंगाल में पहुंचाया गया लेकिन वो चावल जनता के घर पे नहीं पहुंचा वो टीएमसी के नेताओं के घर पे पहुंचा चोर चोर की सरकार बनी ये हमको समझना चाहिए। टीएमसी सुप्रीमो ममता बनर्जी को से यही अवसर कड़ा भाषा समालोचना कर ଦଳୀୟ କର୍ମୀ ଏବଂ ନେତାଙ୍କ ଉପରକୁ ଆକ୍ରମଣ ହେବା ହିଁ ଅସହିଷ୍ଣୁତାକୁ ପରିପ୍ରକାଶ କରୁଛି। ବିରୋଧୀଙ୍କୁ ଦମନ କରିବା ପାଇଁ ଟିଏମ୍ସି ହିଂସାତ୍ମକ ଉପାୟ ଅବଲମ୍ବନ କରୁଛି ବୋଲି ସେ କହିଛନ୍ତି। ବିଜେପି କ୍ଷମତାକୁ ଆସିଲେ ସୁନାର ବଙ୍ଗଳା ତିଆରି କରିବ ବୋଲି ବିଜେପି ସଭାପତି କହିଛନ୍ତି। ସେପଟେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କାର୍ ଉପରେ ମଧ୍ୟ ପଶ୍ଚିମବଙ୍ଗରେ ଆକ୍ରମଣ ହୋଇଛି। କିଛି ବ୍ୟକ୍ତି ତାଙ୍କ ଗାଡ଼ିକୁ ଅଟକାଇ କାଚ ଭାଙ୍ଗି ଦେଇଛନ୍ତି। ଏହାର ଫଟୋ ସହିତ ଘଟଣା ବିଷୟରେ ନିଜେ ସମ୍ବିତ ଟ୍ୱିଟରରେ ସୂଚନା ଦେଇଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଲେଖିଛନ୍ତି, ଗଣତନ୍ତ୍ରରେ ରାଜନେତାମାନଙ୍କୁ ଏମିତି ଟାର୍ଗେଟ୍ କରିବା ଅତ୍ୟନ୍ତ ଚିନ୍ତାଜନକ। ବିଜେପି ଜାତୀୟ ସଭାପତିଙ୍କ କନ୍ଭେନ୍ ଉପରେ ହୋଇଥିବା ଆକ୍ରମଣର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବା ଉଚିତ। ଏହି ଘଟଣା ପଶ୍ଚିମବଙ୍ଗ ରାଜ୍ୟରେ ଅନିୟନ୍ତ୍ରିତ ଆଇନ ବ୍ୟବସ୍ଥାର ଅସଲ ମୁଖା ଖୋଲିଦେଇଛି ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଅନ୍ୟପଟେ ଏବେ ବିଜେପି ସଭାପତି ଜେପି ନଡ୍ଡାଙ୍କ ସୁରକ୍ଷାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କଠାରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ରିପୋର୍ଟ ମାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।